ବ୍ରହ୍ମପୁର ବଡ଼ ଡାକ୍ତରଖାନାର ଶଲ୍ୟ ଚିକିତ୍ସା ବିଭାଗରେ ଜଣେ ରୋଗୀଙ୍କୁ ଚିକିତ୍ସାରେ ଅବହେଳା ଅଭିଯୋଗରେ ରୋଗୀଙ୍କ ସହାୟକ ଓ ଡାକ୍ତରଙ୍କ ମଧ୍ୟରେ ସୋମବାର ରାତ୍ର ସମୟରେ ଗଣ୍ଡଗୋଳ ଘଟିଥିଲା। ଏଥିରେ ଡାକ୍ତରଙ୍କୁ ମାଡ଼ ଅଭିଯୋଗ ନେଇ ଜୁନିୟର ଡାକ୍ତରଙ୍କ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା। ଅଡ଼ବା ଅଞ୍ଚଳର ଜଣେ ରୋଗୀ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ସମ୍ପର୍କୀୟମାନେ ଡାକ୍ତରଙ୍କୁ ଡାକିଥିଲେ। ତେବେ ଡାକ୍ତର ପହଞ୍ଚିବାରେ ବିଳମ୍ବ ହୋଇଥିବା ଅଭିଯୋଗ କରି ରୋଗୀଙ୍କ ସମ୍ପର୍କୀୟମାନେ ସମ୍ପୃକ୍ତ ଡାକ୍ତରଙ୍କ ସହ ପାଟିତୁଣ୍ଡ କରି ମାର୍ଧର ସହ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିବା ନେଇ ଡାକ୍ତରଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଏନେଇ ଖବର ପାଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ରୋଗୀଙ୍କ ସମ୍ପର୍କୀୟ ତଥା ଅଭିଯୁକ୍ତଙ୍କୁ ଗିରଫ କରିବା ଦାବି ନେଇ ଜୁନିୟର ଡାକ୍ତର ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା। ଏହି ଘଟଣା ନେଇ ବଡ଼ ଡାକ୍ତରଖାନା ପରିସରରେ ଉତ୍ତେଜନା ଲାଗି ରହିଥିବା ବେଳେ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ଏ ସଂକ୍ରାନ୍ତରେ ରୋଗୀଙ୍କ ଦୁଇଜଣ ସମ୍ପର୍କୀୟକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସେହିପରି ବଡ଼ ଡାକ୍ତରଖାନାରେ ସିସିଟିଭି କ୍ୟାମେରାର ମରାମତି କରିବା, ପାସ୍ ବ୍ୟବସ୍ଥା କରିବା ଏବଂ ସୁରକ୍ଷା ବ୍ୟବସ୍ଥା ସହ ପାର୍କିଂ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହାପରେ ଡାକ୍ତରମାନେ ଆନ୍ଦୋଳନରୁ ଓହରିଥିବା ଜଣାପଡ଼ିଛି।